ବହୁତ ଆଶା ରହିଛି କି ଏୟାର ସୋ ବହୁତ ଖୁସି ଲାଗୁଛି କି ପ୍ରଥମ ଥର ପାଇଁ କି ଏଇ କୁଆଖାଇ ନଦୀବନ୍ଧରେ ଏପରି ଭାବରେ ସୋ କରାଯାଉଛି। ଆଶା କରୁଛି ଏଇ ସୋଟି ସମସ୍ତଙ୍କୁ ଖୁସି ଦେବ, ସମସ୍ତଙ୍କ ମନରେ ଯେତେ ବି ଆଶା ଅଛି ଏଇ ସୋକୁ ନେଇକି ସେ ଆଶା ତାଙ୍କର ପୂରଣ ହେଉ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏଭଳିଆ ସୋ ହେଉଛି, ବହୁତ ଭଲ ଲାଗୁଛି। ଏଭଳିଆ କୁଆଖାଇ ନଦୀବନ୍ଧରେ କିଛିଟା ନୂଆ ହେବାକୁ ଯାଉଛି। ପ୍ରଥମ ଥର ବାଲିଯାତ୍ରା ବି ହେଇଥିଲା, ସେ ବି ଆଶାନୁରୂପକ ଖୁସି ଦେଇଥିଲା ସବୁ ଲୋକମାନଙ୍କୁ। ଏଥରକ ଏୟାର ସୋ ବି ହେଉଛି, ଆଶା କରୁଛି ସେତିକି ଖୁସି ଦେବ ସମସ୍ତଙ୍କୁ।